ଏ ଦୁନିଆ ଭାରି ସ୍ୱାର୍ଥପର, ଏଠି କେହି ନୁହେଁ କାହାର। ଆମ ଓଡ଼ିଶାରେ ଘୋଡ଼ା ନାଚ ହୁଏ, ଆମ ଓଡ଼ିଶାରେ ଦଣ୍ଡ ନାଚ ହୁଏ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଯାନିଯାତ୍ରା ଆଦି ହୋଇଥାଏ। ଦିନ ଥିଲା, ପିଲାଛୁଆ ହେଲେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଲୋକେ ପାଲା ଆଉ ସଂକୀର୍ତ୍ତନ କରୁଥିଲେ। ଯଦିଓ ଏସବୁ କିଛି ମାତ୍ରାରେ ଗାଁ ଗହଳିରେ କରାଯାଉଛି, କିନ୍ତୁ ପ୍ରାୟତଃ ଏସବୁ ହଜିଗଲାଣି। ଆମେ ଏସବୁ ସମ୍ପର୍କରେ ଏହି ଭିଡ଼ିଓରେ କହିବାର କାରଣ କ'ଣ, ମାଲ୍ୟଗିରି ଫିଲ୍ମ ସହିତ ଏହାର ସମ୍ପର୍କ କ'ଣ ରହିଛି, ଆପଣମାନଙ୍କୁ ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ଜଣାଇବୁ। ତା ପୂର୍ବରୁ ଯଦି ଆପଣମାନେ ଓଡ଼ିଆ ଫିଲ୍ମ ସମ୍ପର୍କିତ ଆଗକୁ ଏଭଳି ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବରୁ ଯେଉଁ ସବୁ ସିନେମା ନିର୍ମାଣ ହେଉଥିଲା, ସେସବୁ ସିନେମା ଲୋକମାନଙ୍କୁ ପ୍ରାୟତଃ ଭଲ ଲାଗୁଥିଲା, କାହିଁକିନା ଫିଲ୍ମର କାହାଣୀ ଏତେ ଷ୍ଟ୍ରଙ୍ଗ ଥିଲା, ଲୋକେ ଅତି ସହଜରେ ନିଜକୁ ଫିଲ୍ମ ସହିତ କନେକ୍ଟ କରିପାରୁଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ତା ସାଙ୍ଗକୁ ଆମ ଓଡ଼ିଆ ସିନେ ନିର୍ମାତା ନିଜେ କିଛି ତିଆରି କରିବା ବଦଳରେ ଅନ୍ୟ ଭାଷାର ଫିଲ୍ମକୁ ଦେଖି ତିଆରି କରିବାକୁ ଲାଗିଲେ। କିଛି ସମୟ ପାଇଁ ଫିଲ୍ମ ତ ଲୋକମାନଙ୍କୁ ଭଲ ଲାଗିଲା, କିନ୍ତୁ ଆଜିର ଦର୍ଶକ ପୁରୁଣା ଫିଲ୍ମର କାହାଣୀରେ ଯେଉଁ ଦମ୍ ଥିଲା, ସେଭଳି ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି। ଆମେ ତ ଆଜି ଟେକ୍ନିକାଲି ବହୁତ ଆଗରେ, କିନ୍ତୁ ଆମ ଫିଲ୍ମର କାହାଣୀ କେମିତି ହେବା ଦରକାର, ସେ କଥା ଆଜି ବି ଆମେ ବୁଝିପାରୁନେ। କିନ୍ତୁ ବାବୁସାନଙ୍କ ଅଭିନୀତ ମାଲ୍ୟଗିରି ଫିଲ୍ମକୁ ଏସବୁକୁ ଦୃଷ୍ଟିରେ ରଖି ସିନେମାକୁ ନିର୍ମାଣ କରାଯାଉଛି। ଏହି ଫିଲ୍ମରେ ବାବୁସାନ କଟା ସାର୍ଟ ପ୍ୟାଣ୍ଟ ପିନ୍ଧି ଷ୍ଟାଇଲ୍ ମାରୁନାହାନ୍ତି, ବରଂ ସିନେମାର କାହାଣୀ ଅନୁସାରେ ଲୁଙ୍ଗି, ଗାମୁଛା, ଗଞ୍ଜି ସାଙ୍ଗକୁ ସାଇକେଲ ଚଲାଉଛନ୍ତି। ଫିଲ୍ମ ରିଲିଜ୍ ପୂର୍ବରୁ ଯଦିଓ ଫିଲ୍ମର କାହାଣୀ କ'ଣ ରହିଛି ଜଣା ନାହିଁ, କିନ୍ତୁ ଫିଲ୍ମର ଟାଇଟେଲ୍, ଏହି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଏକ୍ସାଇଟେଡ୍ କରୁଛି ଏହି ଫିଲ୍ମକୁ ଦେଖିବା ପାଇଁ। ଯେତେବେଳେ ମାଲ୍ୟଗିରି ଫିଲ୍ମର ନିର୍ମାତା ଭଲ ଓଡ଼ିଆ ଫିଲ୍ମ ନିର୍ମାଣ କରିବା ପାଇଁ ଫିଲ୍ମର କାହାଣୀଠୁ ନେଇ ପ୍ରତ୍ୟେକ ଦିଗ ପ୍ରତି ଏତେ ଭଲ ଭାବରେ ଦୃଷ୍ଟି ଦେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦିଓ ଆଜି ସମାଜରୁ ଆମର ସେ ପୁରୁଣା ସଂସ୍କୃତି ପରମ୍ପରା ହଜିଯାଇଛି, ଆଶା ଏଇଭଳି ଫିଲ୍ମ ସେସବୁକୁ ଫିଲ୍ମ ଜରିଆରେ ଦେଖେଇ ଆମକୁ ଅନୁଭବ କରାଇବେ ଯେ ଆମେ ଓଡ଼ିଶା ସମ୍ପର୍କରେ ଅନେକ କିଛି କଥା ଜାଣିନେ, ଯାହାଫଳରେ ଓଡ଼ିଆ ସିନେମାକୁ ପସନ୍ଦ କରୁନଥିବା ଦର୍ଶକ ବି ଓଡ଼ିଆ ସିନେମା ଦେଖିବାକୁ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ? କମେଣ୍ଟ ବକ୍ସରେ ଆପଣଙ୍କ ମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।